ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆରମ୍ଭ ହୋଇଯାଇଛି ଦୁନିଆର ସବୁଠାରୁ ବଡ଼ ଟି-20 ଲିଗ୍ ଆଇପିଏଲ୍ 2026। ପ୍ରଥମ ମ୍ୟାଚ୍ରେ ହିଁ ଆମକୁ ଏମିତି କିଛି ଐତିହାସିକ ଘଟଣା ଦେଖିବାକୁ ମିଳିଲା, ଯାହା କ୍ରିକେଟ ଜଗତରେ ପୂର୍ବରୁ କେବେ ବି ଘଟିନଥିଲା। ଗତ ବର୍ଷର ବିଜେତା ତଥା ଡିଫେଣ୍ଡିଂ ଚାମ୍ପିଅନ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ନିଜର ସବୁଠାରୁ ବଡ଼ ଚେଜ୍ ମାଷ୍ଟର ବିରାଟ କୋହଲି ସନରାଇଜର୍ସ ହାଇଦ୍ରାବାଦ ବୋଲରମାନଙ୍କୁ ଏମିତି ଧୂଳି ଚଟାଇଛନ୍ତି ଯେ ଏକା ସାଙ୍ଗରେ ଗୋଟିଏ କି ଦୁଇଟି ନୁହେଁ, ପୁରା ପାଞ୍ଚଟି ବିରାଟ ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଆପଣ ଜାଣିଛନ୍ତି କି, ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ କୌଣସି ଖେଳାଳି ଯେଉଁ ମାଇଲ ଖୁଣ୍ଟ ଛୁଇଁ ପାରିନଥିଲେ, ବିରାଟ କୋହଲି ଚେସ୍ କରି ସେହି ମହାନ ରେକର୍ଡ ନିଜ ନାମରେ କରିନେଇଛନ୍ତି। ଖାଲି ସେତିକି ନୁହେଁ, ପୁରା ଆରସିବି ଦଳ ମିଶି ମାତ୍ର 15 ଓଭରରେ 200ରୁ ଅଧିକ ରନ୍ ପିଟି ଆଇପିଏଲ୍ର ସବୁଠାରୁ ଦ୍ରୁତତମ ଚେସ୍ର ବିଶ୍ୱ ରେକର୍ଡ ସୃଷ୍ଟି କରିଦେଇଛନ୍ତି। ଆଜିର ଭିଡ଼ିଓରେ ଆମେ ଏହି ଐତିହାସିକ ରନ୍ ଚେସ୍ ପୁରା କାହାଣୀ ସହିତ ସେହି ପାଞ୍ଚଟି ବଡ଼ ରେକର୍ଡ ବିଷୟରେ ଜାଣିବା, କେମିତି ବିରାଟ କୋହଲି ଏବଂ ଦେବଦୂତ ପାଡ଼ିକାଲ ହାଇଦ୍ରାବାଦ ବୋଲରଙ୍କୁ ନିର୍ଦ୍ଦୟ ଭାବରେ ପିଟିଲେ। ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବୁ। ତେଣୁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆରସିବି। କିନ୍ତୁ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପଡ଼ିଆର ପରିବେଶ ବହୁତ ଭାବପ୍ରବଣ ଥିଲା। ଆପଣମାନଙ୍କୁ ମନେଥିବ, ଗତ ବର୍ଷ ବେଙ୍ଗାଲୁରୁର ବିଜୟ ଉତ୍ସବ ବେଳେ ଷ୍ଟାଡିୟମ ବାହାରେ ଏକ ଭୟଙ୍କର ଦଳାଚକଟା ହୋଇଥିଲା, ଯେଉଁଥିରେ ଆମେ 11 ଜଣ ପ୍ରଶଂସକଙ୍କୁ ହରାଇଥିଲୁ। ସେହି ଅମର ପ୍ରଶଂସକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଆରସିବି ଖେଳାଳିମାନେ କଳା ରଙ୍ଗର ଆର୍ମ ବ୍ୟାଣ୍ଡ ପିନ୍ଧି ଖେଳିବାକୁ ଓହ୍ଲାଇଥିଲେ ଏବଂ ଷ୍ଟାଡିୟମରେ 11ଟି ସିଟ୍ ସବୁଦିନ ପାଇଁ ଖାଲି ରଖାଯାଇଥିଲା। ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ହିଁ ଜାକବ ଡଫି ଡେବ୍ୟୁ ମ୍ୟାଚ୍ରେ 29 ରନ୍ ଦେଇକି ତିନୋଟି ୱିକେଟ୍ ନେଇଛନ୍ତି। ସେ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ପାୱାର ପ୍ଲେରେ ହିଁ ସେମାନଙ୍କୁ ଆଉଟ୍ କରିଥିଲେ। କିନ୍ତୁ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଉଥିବା ଇଶାନ କିଷାନ ହାର ମାନିନଥିଲେ। ସେ ମାତ୍ର 38 ବଲ୍ରେ 80 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ ଏବଂ ଶେଷ ଆଡ଼କୁ ଅନିକେତ ବର୍ମାଙ୍କ 43 ରନ୍ ବଳରେ ହାଇଦ୍ରାବାଦ ଏକ ବିଶାଳ 201 ରନ୍ର ସ୍କୋର ସଂଗ୍ରହ କରିପାରିଥିଲା। ତେବେ 202 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ଆରସିବିର ଓପନର ଫିଲିପ୍ ସଲ୍ଟ ଅତି ଶୀଘ୍ର ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ପଡ଼ିଆକୁ ଆସିଥିଲେ ଇମ୍ପାକ୍ଟ ପ୍ଲେୟାର ଦେବଦୂତ ପାଡ଼ିକାଲ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ଦେବଦୂତ ପାଡ଼ିକାଲ ମିଶି ହାଇଦ୍ରାବାଦ ବୋଲରଙ୍କ ଯେଉଁ ଅବସ୍ଥା କଲେ, ଦେଖିବାକୁ ଲାୟକ ଥିଲା। ଏହି ଦୁଇ ଜଣ ମିଶି ମାତ୍ର 45 ବଲ୍ରେ 101 ରନ୍ର ଏକ ଅବିଶ୍ୱସନୀୟ ପାର୍ଟନରସିପ୍ ଗଠନ କଲେ। ପାଡ଼ିକାଲ ତାଙ୍କର କ୍ଲାସି ସଟ୍ ଖେଳି ମାତ୍ର 26 ବଲ୍ରେ 61 ରନ୍ର ଏକ ତୁଫାନିକ ପାଳି ଖେଳିଥିଲେ। କିନ୍ତୁ ଅନ୍ୟପଟେ ଛିଡ଼ା ହୋଇଥିଲେ ସାକ୍ଷାତ କିଙ୍ଗ କୋହଲି। ଲମ୍ବା ବିଶ୍ରାମ ପରେ ଫେରିଥିଲେ ବି ବିରାଟଙ୍କ ବ୍ୟାଟ୍ରୁ ଯେଉଁ ଆକ୍ରମଣ ଦେଖିବାକୁ ମିଳିଲା, ତାହା ପ୍ରମାଣ କରିଦେଲା ଯେ ସେ କାହିଁକି ବିଶ୍ୱର ନମ୍ବର ୱାନ୍ ବ୍ୟାଟର। ସେ ମାତ୍ର 38 ବଲ୍ରୁ ଅପରାଜିତ 69 ରନ୍ କରି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକତରଫା କରିଦେଲେ। ତେବେ ଦର୍ଶକ ବନ୍ଧୁ, ସେହି ପାଞ୍ଚଟି ଐତିହାସିକ ରେକର୍ଡଗୁଡ଼ିକ ଉପରେ ନଜର ପକାଇବା, ଯାହା ଆଜିର ମ୍ୟାଚ୍ରେ ସୃଷ୍ଟି ହୋଇଛି, ଯାହା ଶୁଣିଲେ ଆପଣ ଗର୍ବରେ କହିବେ, "ବାହ ବିରାଟ!" ପ୍ରଥମ ରେକର୍ଡ, ସଫଳ 200 ପ୍ଲସ୍ ରନ୍ ଚେସ୍। ଆରସିବି ଏହାକୁ ମିଶାଇ ଆଇପିଏଲ୍ରେ ମୋଟ ଚାରିଥର 200ରୁ ଅଧିକ ରନ୍ ଚେସ୍ କରିବାରେ ସଫଳ ହୋଇଛି। ଆଗରୁ ଏହା ଲକ୍ଷ୍ନୌ ବିପକ୍ଷରେ 228, ପଞ୍ଜାବ ବିପକ୍ଷରେ 204, ଗୁଜରାଟ ବିପକ୍ଷରେ 201 ରନ୍ ଚେସ୍ କରିଥିଲା। ଆଜି ହାଇଦ୍ରାବାଦ ବିପକ୍ଷରେ 200 ରନ୍ ଚେସ୍ କରି ଏହି ତାଲିକାକୁ ଆହୁରି ମଜବୁତ କରିଛି। ଦ୍ୱିତୀୟ ରେକର୍ଡ, ସବୁଠାରୁ ଦ୍ରୁତ 200 ପ୍ଲସ୍ ଚେସ୍। ଆଜିର 202 ରନ୍ର ବିଶାଳ ଲକ୍ଷ୍ୟକୁ ଆରସିବି ମାତ୍ର 15.4 ଓଭରରେ ହାସଲ କରିଦେଲା। ଏହା ଆଇପିଏଲ୍ ଇତିହାସର ସବୁଠାରୁ ଦ୍ରୁତତମ ବିଶ୍ୱ ରେକର୍ଡ। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ 15.5 ଓଭରରେ ରେକର୍ଡ କରିଥିଲା, ଯାହାକୁ ଆଜି ଆରସିବି ଭାଙ୍ଗି ଦେଇଛି। ତୃତୀୟ ରେକର୍ଡ, ପ୍ରଥମ ମ୍ୟାଚ୍ରେ ବିରାଟ ବିସ୍ଫୋରଣ। ବିରାଟ କୋହଲି ସିଜନର ପ୍ରଥମ ମ୍ୟାଚ୍ରେ ସର୍ବଦା ନିଆଁ ଲଗାଇ ଦିଅନ୍ତି। ଗତ ବର୍ଷ ଅର୍ଥାତ୍ 2025 ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ସେ କୋଲକାତା ବିପକ୍ଷରେ 36 ବଲ୍ରୁ ଅପରାଜିତ 59 ରନ୍ କରିଥିଲେ। ଆଉ ଆଜି 2026ର ପ୍ରଥମ ମ୍ୟାଚ୍ରେ ମଧ୍ୟ ଠିକ୍ ସେହିପରି 38 ବଲ୍ରୁ ଅପରାଜିତ 69 ରନ୍ କରିଛନ୍ତି। ଚତୁର୍ଥ ରେକର୍ଡ, ହାଇଦ୍ରାବାଦ ବିପକ୍ଷରେ ବିରାଟଙ୍କ ଦବଦବା। ହାଇଦ୍ରାବାଦ ବୋଲରମାନଙ୍କୁ ପିଟିବାରେ କୋହଲି ବହୁତ ଆନନ୍ଦ ପାଆନ୍ତି। ତାଙ୍କର ଶେଷ ପାଞ୍ଚଟି ସ୍କୋର ଉପରେ ନଜର ପକାନ୍ତୁ: 100 ରନ୍, 42 ରନ୍, 51 ରନ୍, 43 ରନ୍ ଏବଂ ଆଜିର ମ୍ୟାଚ୍ରେ ଅପରାଜିତ 69 ରନ୍। ପଞ୍ଚମ ଏବଂ ସବୁଠାରୁ ବଡ଼ ରେକର୍ଡ, ଚେସ୍ କରି 4000 ରନ୍। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଆଇପିଏଲ୍ ଇତିହାସର ଏକମାତ୍ର ବ୍ୟାଟର ହୋଇପାରିଛନ୍ତି, ଯିଏ ଲକ୍ଷ୍ୟ ପିଛା କରିବା ସମୟରେ 4000 ରନ୍ର ବିଶାଳ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ତାଙ୍କ ନାମରେ ଚେସ୍ କରି 4027 ରନ୍ ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ଡେଭିଡ୍ ୱାର୍ଣ୍ଣର ବହୁତ ପଛରେ, ଅର୍ଥାତ୍ 3285 ରନ୍ରେ ଅଛନ୍ତି। କୋହଲି ଏବଂ ଅନ୍ୟମାନଙ୍କ ମଧ୍ୟରେ ଥିବା ଏହି ବିରାଟ ବ୍ୟବଧାନ ହିଁ ପ୍ରମାଣ କରୁଛି ଯେ ସେ ପ୍ରକୃତରେ ବିଶ୍ୱର ଅଦ୍ୱିତୀୟ ଚେଜ୍ ମାଷ୍ଟର। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଯେ ଆଇପିଏଲ୍ 2026ର ଏହି ପ୍ରଥମ ମ୍ୟାଚ୍ ପ୍ରମାଣ କରିଦେଲା ଯେ ଆରସିବି ଏଥର ମଧ୍ୟ ଟ୍ରଫି ଛାଡ଼ିବା ମୁଡ୍ରେ ବିଲକୁଲ ନାହିଁ। କୋହଲିଙ୍କ ଏହି ପାଞ୍ଚଟି ନୂଆ ରେକର୍ଡ ଏବଂ ଦ୍ରୁତତମ ଚେସ୍ ବାକି ସମସ୍ତ ଟିମ୍ ପାଇଁ ଏକ ବଡ଼ ବିପଦର ସଂକେତ। ବର୍ତ୍ତମାନ ଆପଣମାନଙ୍କ ପାଳି। ଆପଣଙ୍କ ମତରେ ବିରାଟ କୋହଲିଙ୍କର ଏହି 4000 ରନ୍ ଚେସ୍ ରେକର୍ଡକୁ ଭବିଷ୍ୟତରେ କେହି ଭାଙ୍ଗି ପାରିବେ କି? ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।